ରେଖ୍ୟ ନରନାଥ କୃଷ୍ଣ ଚରିତ୍ର ଭାଗବତ ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ 16,000 ଗୋପ ନାରୀ ମୋତେ ବରିଲେ ତପ କରି ମୁଁ ତାଙ୍କ ପୁର ଅଭିଳାଷ ସେ ମୋର ଭକତ ବିଶ୍ୱାସ ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛରୀ କନକଟିଣ କଳେବର ଘଟଣ ଶ୍ରୀମୁଖ ସୁନ୍ଦର ନନ୍ଦନନ୍ଦନ ଗୋପୀନାଥ ନିତରି ଜୀବାନରେ ଚିତ